हेलो फ्रेंड्स, वेलकम टू माय चैनल। तो ये वीडियो रे आमे लिंग चैप्टर टी कंप्लीट डिटेल रे आमे डिस्कशन करिवा। जदि आपण माने ओडिसा रो जे कोनसी एग्जाम आगे बसतबा जेमति आपण मानकर डिस्ट्रिक्ट कांस्टेबल ओएसएफ टू आरंभ करी ओडिसा सीजीएल एवं पीओ पर्यंत एग्जाम जदि आपण माने प्रिपरेशन करचंती ताले ए वीडियो टी आपण मान पई बहुत इंपोर्टेंट रहइबो। एथिरे आमे लिंग चैप्टर टी कंप्लीट डिटेल रे डिस्कशन करिवा। जदि गोटिया वीडियो रे या कंप्लीट हेबोनी ताले आमे याकू पार्ट वाइज करके आमे कंप्लीट करिवा एवं शेष रे किछि एमसीक्यू मध्ये डिस्कशन करिवा। तेणुकरी चैनल टी को सब्सक्राइब कर रखिथांतु आगामी पार्ट गुडी को देखिबा पई। ता सहित एई चैनल माध्यम रे आमे जॉब इन्फॉर्मेशन मध्ये शेयर करथांतु। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଲିଙ୍ଗ ହେଉଛି ଆପଣମାନଙ୍କର ଚାରି ପ୍ରକାର ଲିଙ୍ଗ ରହିଥାଏ। ଫାର୍ଷ୍ଟ ହେଉଛି ଆପଣମାନଙ୍କର ପୁଲ୍ଲିଙ୍ଗ ହୋଇଥାଏ, ତାପରେ ଆପଣମାନଙ୍କର ସ୍ତ୍ରୀଲିଙ୍ଗ ଏବଂ ଉଭୟ ଲିଙ୍ଗ, ତାପରେ ଆପଣମାନଙ୍କର ରହିଛି କ୍ଳୀବଲିଙ୍ଗ। ତ ପୁଲ୍ଲିଙ୍ଗରେ ଆପଣମାନଙ୍କର କ'ଣ ରହିବ, ଯେତେ ସବୁ ପୁରୁଷକୁ ବୁଝାଉଥିବା ଶବ୍ଦ ଆପଣମାନଙ୍କର ପୁଲ୍ଲିଙ୍ଗ ରହିବ, ଯେମିତି ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ ଇତ୍ୟାଦି ଆପଣମାନଙ୍କର କ'ଣ ରହିବ ନା ପୁଲ୍ଲିଙ୍ଗରେ ରହିବ। ସେହିପରି ସ୍ତ୍ରୀଲିଙ୍ଗରେ ଆପଣମାନଙ୍କର କୋଉଟା ରହିବ, ଯୋଉଟା ଆପଣମାନଙ୍କର ସ୍ତ୍ରୀକୁ ବୁଝାଉଥିବା ନାଁ ଗୁଡ଼ିକ, ଯେପରିକି ଆପଣମାନଙ୍କର ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ମାଇଁ, ଖୁଡି, ଆଈ, ଏଇ ସବୁ ଆପଣମାନଙ୍କର ସ୍ତ୍ରୀଲିଙ୍ଗରେ ଯିବ। ଉଭୟ ଲିଙ୍ଗରେ ଆପଣମାନଙ୍କର କୋଉଟା ଯିବ, ଯୋଉଟା ଆପଣମାନଙ୍କର ଉଭୟ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ବା ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଆପଣମାନଙ୍କର ଉଭୟ ଲିଙ୍ଗରେ ଯିବ। ଯେପରିକି ଆପଣଙ୍କ ଛୁଆ, ଛୁଆ କହିଲେ ଆପଣମାନଙ୍କର ପୁରୁଷ ବା ପିଲା ଛୁଆ, ତା ସହିତ ଆପଣମାନଙ୍କର ଝିଅ ଛୁଆ ମଧ୍ୟ ଏଥିରେ ଯାଇଥାନ୍ତି। ତାପରେ ଆସିଲା ଶିଶୁ, ଶିଶୁ କହିଥିଲେ ଆପଣମାନଙ୍କର ଝିଅ ଶିଶୁ, ତା ସହିତ ଆପଣମାନଙ୍କର ପୁଅ ଶିଶୁ ମଧ୍ୟ ଏଥିରେ ଯାଇଥାନ୍ତି। ସେଇ ଟାଇପର ଆପଣମାନଙ୍କର ଯୋଉ ଶବ୍ଦ ଗୁଡ଼ିକ ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ବୁଝାଉଥିବ ସେଇ ଶବ୍ଦ ଗୁଡ଼ିକ ଆପଣଙ୍କର ଉଭୟ ଲିଙ୍ଗ କୁହାଯାଏ। ତାପରେ ଆସିଲା ଆପଣମାନଙ୍କର କ୍ଳୀବଲିଙ୍ଗ। ଅନ୍ୟ ଯେତେ ସବୁ ରହିଲେ ଏଇ ତିନିଟି ଏକୁ ଛାଡ଼ି ଦେଇକି ଆପଣମାନଙ୍କର ଅନ୍ୟ ଯେତେ ସବୁ ରହିଲେ ସବୁ ଆପଣମାନଙ୍କର କ୍ଳୀବଲିଙ୍ଗରେ ଯିବେ। ପ୍ରାୟତଃ ଏଥିରେ ଆପଣମାନଙ୍କର ନିର୍ଜୀବ ବସ୍ତୁ ଗୁଡ଼ା ହିଁ ଯାଇଥାନ୍ତି, ଯେପରି ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଯେପରି ଏଇ ଟାଇପର ଆପଣମାନଙ୍କର ଶବ୍ଦ ଗୁଡ଼ିକ ଯିବେ କ୍ଳୀବଲିଙ୍ଗରେ ଯିବେ। ତ ଚାଲନ୍ତୁ ଦେଖିବା ଆପଣମାନେ କିପରି ସ୍ତ୍ରୀଲିଙ୍ଗରୁ ବା ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କେମିତି ଆପଣମାନେ କରିପାରିବେ। ତ ପ୍ରାୟ ଏଇଟା ହିଁ ଆପଣମାନଙ୍କର ପଚାରିଥାଏ ଯେ ଯଦି ପୁଲ୍ଲିଙ୍ଗ ଦେଇଥିବ ହେଲେ ତାର ସ୍ତ୍ରୀଲିଙ୍ଗଟି କ'ଣ ହବ ବୋଲି ଏକ୍ଜାମରେ ପଚାରିଥାଏ। ତ ଚାଲନ୍ତୁ ଦେଖିବା। ଏଥିପାଇଁ ଆପଣମାନଙ୍କର କିଛି ନିୟମ ରହିଛି, ଯେମିତି ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି ତାକୁ ସ୍ତ୍ରୀଲିଙ୍ଗ କରାଯାଇଥାଏ। ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ କରିକି ଆପଣମାନେ ସ୍ତ୍ରୀଲିଙ୍ଗ କରିପାରିବେ। ତାପରେ ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଶବ୍ଦ ବ୍ୟବହାର କରି ମଧ୍ୟ ଆପଣମାନେ ସ୍ତ୍ରୀଲିଙ୍ଗ କରିପାରିବେ। ତାପରେ କ'ଣ କହିଲା, ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରେ ପୁରୁଷ ବା ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରି ଏହାକୁ ପରିବର୍ତ୍ତନ ମଧ୍ୟ କରାଯାଏ। ତ ଏଇ ଟାଇପରେ ଆପଣମାନଙ୍କର ପୁଲ୍ଲିଙ୍ଗଟାକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିପାରିବେ। ଏହାର ଆପଣମାନଙ୍କର ତିନି ଗୋଟି ନିୟମ ରହିଛି। ତ ପ୍ରଥମେ ଦେଖିବା ଆପଣମାନଙ୍କର ପ୍ରତ୍ୟୟ ଯୋଗ କରିକି କିପରି ଆପଣମାନେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପ୍ରୟୋଗ କରିପାରିବ। ତ ପ୍ରଥମେ ରହିଛି ଆପଣମାନଙ୍କର କ'ଣ ନା ଆ ପ୍ରତ୍ୟୟ ଯୋଗ କରିକି ଆମେ କିପରି ଭାବରେ ପୁଲ୍ଲିଙ୍ଗଟାକୁ ଆମେ ସ୍ତ୍ରୀଲିଙ୍ଗରେ କନଭର୍ଟ କରିପାରିବା। ଯେପରି ଦେଖନ୍ତୁ ଏକ୍ଜାମ୍ପଲ ଦେଇଛି, ବୈଶ୍ୟ, ବୈଶ୍ୟଟା ଆପଣମାନଙ୍କର କ'ଣ ହବ, ତାର ହେଇଯିବ ବୈଶ୍ୟା ହେଇଯିବ ସ୍ତ୍ରୀଲିଙ୍ଗ। ଏଥିରେ ମୁଁ ପ୍ରଥମେ ପୁଲ୍ଲିଙ୍ଗଟି କହିବି, ତାପରେ ଆପଣମାନଙ୍କର ସ୍ତ୍ରୀଲିଙ୍ଗଟିକୁ କହିଦେବି। ସେହିପରି ସଭ୍ୟର ଆପଣମାନଙ୍କର ହେଇଯିବ ସଭ୍ୟା, ଭଦ୍ରର ଆପଣମାନଙ୍କର ହେଇଯିବ ଭଦ୍ରା, ଶିଷ୍ୟର ଆପଣମାନଙ୍କର ହେଇଯିବ ଶିଷ୍ୟା, ସୂତର ଆପଣମାନଙ୍କର ହେଇଯିବ ସୂତା, କ୍ଷୀଣର ଆପଣମାନଙ୍କର ହେଇଯିବ କ'ଣ ନା କ୍ଷୀଣା ହେଇଯିବ ଏହାର ସ୍ତ୍ରୀଲିଙ୍ଗଟି। ତାପରେ ଦକ୍ଷର ହେଇଯିବ ଆପଣମାନଙ୍କର ଦକ୍ଷା, ବାଳର ହେଇଯିବ ଆପଣମାନଙ୍କର ବାଳା, ସେହିପରି ଶିଷ୍ଟର ହେଇଯିବ ଆପଣମାନଙ୍କର ଶିଷ୍ଟା। ତାପରେ ଅଛି ଜ୍ୟେଷ୍ଠ, ଜ୍ୟେଷ୍ଠର ହେଇଯିବ ଆପଣମାନଙ୍କର ଜ୍ୟେଷ୍ଠା, ଦୁଷ୍ଟର ହେଇଯିବ ଆପଣମାନଙ୍କର ଦୁଷ୍ଟା, ବୃଦ୍ଧର ହେଇଯିବ ଆପଣମାନଙ୍କର କ'ଣ ନା ବୃଦ୍ଧା। ଏଇଟା ହେଉଛି ଆପଣମାନଙ୍କର ଦେଖିପାରୁଥିବେ ଆ ପ୍ରତ୍ୟୟ ଯୋଗ ହେଇକି ହୋଇଅଛି। ଯେପରି ଆପଣମାନଙ୍କ କ'ଣ ହେଇପାରିବ, ପୂର୍ବରୁ ହେଇଯିବ ଆପଣମାନଙ୍କର ପୂର୍ବା ହେଇଯିବ ଏହାର ସଠିକ ସ୍ତ୍ରୀଲିଙ୍ଗଟି, ମୃତର ହେଇଯିବ ଆପଣମାନଙ୍କର କ'ଣ ନା ମୃତା ହେଇଯିବ ଏହାର ସଠିକ ସ୍ତ୍ରୀଲିଙ୍ଗଟି। ଏଇ ଟାଇପର ଆପଣମାନଙ୍କର ଆ ପ୍ରତ୍ୟୟ ଯୋଗ କରିକି ଆପଣମାନେ କରିପାରିବେ କ'ଣ ନା ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିପାରିବେ। ଆଉ କ'ଣ ଦେଇଛି ଦେଖନ୍ତୁ, କନିଷ୍ଠର ଆପଣମାନଙ୍କର କ'ଣ ହେଇଯିବ ନା କନିଷ୍ଠା ହେଇଯିବ। ଚପଳର ଆପଣମାନଙ୍କର କ'ଣ ହେଇଯିବ ନା ଚପଳର ହେଇଯିବ ଚପଳା ହେଇଯିବ ସ୍ତ୍ରୀଲିଙ୍ଗଟି। ଏଇ ଟାଇପର ଆପଣମାନେ ଆ ପ୍ରତ୍ୟୟ ଯୋଗ କରିକି କ'ଣ ନା ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିପାରିବେ। ଏହାକୁ ଯଦି କମ୍ପ୍ଲିଟ୍ ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଏହା ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇଥିବି, ସେଥିରେ ଆପଣମାନେ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ଭାବରେ ଏହା ପଢ଼ିପାରିବେ। ଯଦି ଆପଣମାନଙ୍କ ପାଖରେ ବହି ନାହିଁ ତାହେଲେ ଆମେ ଏହାକୁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଥିବି, ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଜାଣିପାରିବେ ବା ପଢ଼ିପାରିବେ। ତାପରେ ଦେଖିବା ଆ ପ୍ରତ୍ୟୟ ଗଲା ପରେ ଆଉ କ'ଣ ପ୍ରତ୍ୟୟ ଯୋଗ କରିକି କରିପାରିବା। ତାପରେ କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରି ଗଲେ କ ର ପୂର୍ବ ସ୍ୱର ଅ କାର ସ୍ଥାନରେ ଇ କାର ହେଇଥାଏ। ଯଦି ଆପଣମାନଙ୍କର କୌଣସି ଶବ୍ଦରେ ଶେଷରେ କ ରହିଅଛି ଏବଂ ସେଥିରେ ଆପଣମାନେ କ'ଣ କରିବେ ନା ଆ ପ୍ରତ୍ୟୟ ଯୋଗ କରୁଛନ୍ତି, ତାହେଲେ ଆ ପ୍ରତ୍ୟୟ ଯୋଗ ହେଲେ ତାର ପୂର୍ବ ପଦଟିରେ ଆପଣମାନଙ୍କର କ'ଣ ହେଇଯାଏ ନା ଇ କାର ହୋଇଯାଏ। ଯେପରି ଉଦାହରଣ ସ୍ୱରୂପ ଆପଣମାନେ ଏଠି ଦେଖନ୍ତୁ, ପାଠକ ଲେଖା ହେଇଛି, ଶେଷ ଶେଷ ଅକ୍ଷରଟି ଆପଣମାନଙ୍କର କ'ଣ ରହିଛି ନା କ,
ଯେତେବେଳେ ଏଠି ମୁଁ ଆ ପ୍ରତ୍ୟୟ ଯୋଗ କରିବି ସେତେବେଳେ ସେଇ କ ର ପୂର୍ବ ଆପଣମାନଙ୍କର ଯୋଉ ରହିବ ଅକ୍ଷରଟି ସେଥିରେ ଆପଣମାନଙ୍କର ହର୍ଷେଇକାରେ ହେଇଯିବ। ଯେମିତି ପାଠକର କଣ ହେଇଗଲା ପାଠିକା। ସେଇ ଟାଇପର ଆପଣମାନଙ୍କର କଣ ହବ ବାଳକର ହେଇଯିବ ବାଳିକା। ସଂକଳକର ହେଇଯିବ ଶଙ୍କରିକା। ଖାଦକର ଆପଣମାନଙ୍କର ହେଇଯିବ କଣ ନା ଖାଦିକା ହେଇଯିବ ଏହାର ସ୍ତ୍ରୀଲିଙ୍ଗଟି। ସେଇ ଟାଇପର ଆପଣମାନଙ୍କର କଣ ନା ଚଟକର ହେଇଯିବ କଣ ନା ଚଟିକା। ଏଇଟା କେତେବେଳେ ହେବ ଯେତେବେଳେ ଶେଷରେ କ ଥିବ। କ ଥିବ ଏବଂ ଆ ପ୍ରତ୍ୟୟ ଯୋଗ କରୁଛନ୍ତି ତାହେଲେ ତାର ପୂର୍ବ ପଦରେ ଆପଣମାନଙ୍କର ହର୍ଷେଇକାର ହେଇଯିବ। ତାପରେ ଯେମିତି ଆପଣମାନଙ୍କର ହେଇଛି ପାଳକ। ପାଳକର କଣ ହେଇଯିବ ନା ଯେହେତୁ ଲାଷ୍ଟରେ କ ଅଛି ତେଣୁକରି ତା ପୂର୍ବ ପଦରେ ହର୍ଷେଇକାର ହେଇଯିବ କଣ ପାଳିକା। ବରିଷ୍ଠର ଆପଣମାନଙ୍କର କଣ ହେଇଯିବ ବରିଷ୍ଠା। ଏଥିରେ ଦେଖନ୍ତୁ ଆପଣ ଯେତେବେଳେ ଆ ପ୍ରତ୍ୟୟ ଯୋଗ କରୁଛନ୍ତି ସେତେବେଳେ ଅଲରେଡି ଅଛି ତେଣୁକରି ଆଉ ହବ ନାହିଁ। ତାପରେ ଦେଖନ୍ତୁ କଣ ରହିଲା ଗାୟକ। ଗାୟକର କଣ ହେଇଯିବ ଆପଣମାନଙ୍କର ଗାୟିକା ହେଇଯିବ ସ୍ତ୍ରୀଲିଙ୍ଗଟି। ନାୟକର କଣ ହେଇଯିବ ସେଇ ଟାଇପର ନାୟକର ହେଇଯିବ ଆପଣମାନଙ୍କର ନାୟିକା। ତାପରେ ରହିଛି ଶ୍ରୋତ୍ରିୟର କଣ ହେଇଯିବ ନା ଶ୍ରୋତ୍ରିୟା ହେଇଯିବ ସ୍ତ୍ରୀଲିଙ୍ଗଟି। ଦର୍ଶକର କଣ ହବ ନା ଦର୍ଶିକା ହେଇଯିବ ତାର ସ୍ତ୍ରୀଲିଙ୍ଗଟି। ତ୍ରାସକର କଣ ହବ ନା ତ୍ରାସିକା ହେଇଯିବ ସ୍ତ୍ରୀଲିଙ୍ଗଟି। ଧାବକର କଣ ହବ ଧାବକର ସେଇ ଟାଇପର ହେଇଯିବ ଆପଣମାନଙ୍କର କଣ ନା ଧାବିକା। ଏଇ ଟାଇପରେ ଆପଣମାନେ ବହୁତ ସାରା ଅଛି ଆପଣମାନେ ଏହାକୁ ପଢିପାରିବେ ଟେଲିଗ୍ରାମରୁ ଡାଉନଲୋଡ କରିକି। ଆଉ ଦେଖନ୍ତୁ ଦି ଚାରିଟା ମୁଁ କହିଦଉଛି ଯେପରି ଆପଣମାନଙ୍କର ବାଚକର କଣ ହେଇଯିବ ନା ବାଚକର ହେଇଯିବ ଆପଣମାନଙ୍କର ବାଚିକା। ଅଧ୍ୟାପକର କଣ ହେଇଯିବ ଅଧ୍ୟାପକର ହେଇଯିବ ସ୍ତ୍ରୀଲିଙ୍ଗ ଅଧ୍ୟାପିକା। ନିର୍ବାହକର କଣ ହେଇଯିବ ନିର୍ବାହକର ଆପଣମାନଙ୍କର ନିର୍ବାହିକା ହେଇଯିବ ସ୍ତ୍ରୀଲିଙ୍ଗଟି। ତ ଏହା ଥିଲା ଆପଣମାନଙ୍କର କଣ ଯେତେବେଳେ ଆପଣମାନଙ୍କର ଶେଷ ଅକ୍ଷରଟି କ ଥିବ ଏବଂ ସେଥିରେ ଆ ପ୍ରତ୍ୟୟ ଯୋଗ କରୁଛନ୍ତି ତ ସେତେବେଳେ କଣ ହବ ନା ସେଇ କ ର ପୂର୍ବ ଅକ୍ଷରଟିରେ ଆପଣମାନଙ୍କର ହର୍ଷେଇକାର ଯୋଗ ହେଇକି ସ୍ତ୍ରୀଲିଙ୍ଗ ହେଇଯାଇଥାଏ। ତାପରେ ଦେଖିବା ଆପଣମାନଙ୍କର ଦୀର୍ଘେଇ ପ୍ରତ୍ୟୟ ଯୋଗ ହେଇକିରି ଆପଣମାନଙ୍କର କିପରି ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ କରାଯାଏ। ତ ଦେଖନ୍ତୁ ଲେଖା ହେଇଛି ଅଲି ଅଳ। ଅଲି ଅଳରେ ଯେତେବେଳେ ଆପଣମାନେ କଣ ନା ଦୀର୍ଘେଇ ପ୍ରତ୍ୟୟ ଯୋଗ କରୁଛନ୍ତି ତ ସେତେବେଳେ ଆପଣମାନଙ୍କର କଣ ହେଇଯିବ ଅଲି ଅଳି। ଶେଷ ଅକ୍ଷରଟିରେ ଆପଣମାନଙ୍କର ଦୀର୍ଘେଇକାର ହେଇଯାଏ। ତ ଯେତେବେଳେ ଆପଣମାନେ ଦୀର୍ଘେଇ ପ୍ରତ୍ୟୟ ଯୋଗ କରୁଛନ୍ତି ସେତେବେଳେ ଆପଣମାନଙ୍କର ଶେଷ ଅକ୍ଷରଟିରେ କଣ ହେଇଯିବ ନା ଦୀର୍ଘଇକାର ହେଇଯାଇଥାଏ। ଯେପରି ଆପଣମାନଙ୍କର କଣ ହେଲା ଗପ। ଗପର କଣ ହବ ଆପଣମାନଙ୍କର ଗୋପୀ ହେଇଯିବ ସ୍ତ୍ରୀଲିଙ୍ଗଟି। କୁରଳର କଣ ହବ ଆପଣମାନଙ୍କର କୁରଳୀ ହେଇଯିବ ସ୍ତ୍ରୀଲିଙ୍ଗଟି। କୁକୁଟର କଣ ହବ ନା କୁକୁଟର ଆପଣମାନଙ୍କର କଣ ହେଇଯିବ କୁକୁଟି ହେଇଯିବ। ନନ୍ଦର କଣ ହବ ଆପଣମାନଙ୍କର ନଦୀ ହେଇଯିବ ସ୍ତ୍ରୀଲିଙ୍ଗଟି। ନଦର ଆପଣମାନଙ୍କର ନଦୀ। କୃତଘ୍ନର କଣ ହବ କୃତଘ୍ନର କୃତଘ୍ନୀ। ବକର ବକୀ। ହଂସର କଣ ହବ ହଂସର ଆପଣମାନଙ୍କର ହଂସୀ ହେଇଯିବ ସ୍ତ୍ରୀଲିଙ୍ଗଟି। ସଖାର କଣ ହବ ସଖାରେ ଆପଣମାନଙ୍କର ହେଇଯିବ ସଖୀ ହେଇଯିବ ସ୍ତ୍ରୀଲିଙ୍ଗଟି। ସେଇ ଟାଇପର ଆପଣମାନଙ୍କର ନରର କଣ ହବ ନରର ହେଇଯିବ ନାରୀ। ପୁତ୍ରର କଣ ହବ ଆପଣମାନଙ୍କର ପୁତ୍ରର ଆପଣମାନଙ୍କର ହେଇଯିବ ପୁତ୍ରୀ। କୁରରର କଣ ହବ କୁରରର କୁରରୀ ହେଇଯିବ ସ୍ତ୍ରୀଲିଙ୍ଗଟି। ସେମିତି ବ୍ୟାଘ୍ର ବ୍ୟାଘ୍ରର ଆପଣମାନଙ୍କର ହେଇଯିବ ବ୍ୟାଘ୍ରୀ ହେଇଯିବ ସ୍ତ୍ରୀଲିଙ୍ଗଟି। ସିଂହର ସେଇ ଟାଇପର କଣ ହବ ସିଂହର ହେଇଯିବ ଆପଣମାନଙ୍କର ସିଂ ହେଇଯିବ ସ୍ତ୍ରୀଲିଙ୍ଗଟି ସଠିକ ସ୍ତ୍ରୀଲିଙ୍ଗ। ଆହୁରି ମଧ୍ୟ ବହୁତ ଗୁଡିଏ ଅଛି ଆପଣମାନେ ସ୍କ୍ରିନସଟ ନେଇପାରନ୍ତି ନହେଲେ ଆପଣ ଏହାର PDF ଟି ଟେଲିଗ୍ରାମକୁ ଯାଇକି ଡାଉନଲୋଡ କରିପାରିବେ। ଟେଲିଗ୍ରାମର ଲିଙ୍କଟି ମୁଁ ଡେସକ୍ରିପସନରେ ଆପଣମାନଙ୍କୁ ଦେଇ ଦେଇଥିବି। ତାପରେ ଦେଖନ୍ତୁ କଣ ରହିଛି ଘୋଡା। ଘୋଡାର ଆପଣମାନଙ୍କର କଣ ହେଇଯିବ ନା ଘୋଡି ହେଇଯିବ ଏହାର ସଠିକ ସ୍ତ୍ରୀଲିଙ୍ଗଟି। ସେଇ ଟାଇପର ଆପଣମାନଙ୍କର ଦୀର୍ଘେଇ ପ୍ରତ୍ୟୟ ଯୋଗ ହେଇକି ଏଥିରେ ଆପଣମାନଙ୍କର ସ୍ତ୍ରୀଲିଙ୍ଗ କରାଯାଇଅଛି। ଆହୁରି ମଧ୍ୟ ବହୁତ ଗୁଡେ ଅଛି ଏଥିରେ ଯଦି ଆମେ ସବୁ ଗୁଡାକୁ ଏମିତି ପଢି ଯିବା ହେଲେ କଣ ହବ ନା ବହୁତ ଲଙ୍ଗ ଭିଡିଓ ହେଇଯିବ ତେଣୁକରି ଆମେ ଏହାକୁ ଆଗକୁ ବଢି ଯିବା। ନେକ୍ସଟ ଆପଣମାନଙ୍କର ପ୍ରତ୍ୟୟଟି କଣ ରହିଛି ନା ଇନ୍ ପ୍ରତ୍ୟୟ। ଇନ୍ ବା ଇନି ପ୍ରତ୍ୟୟ ଯୋଗରେ ଆପଣମାନେ କିପରି ଭାବରେ ସ୍ତ୍ରୀଲିଙ୍ଗ କରିପାରିବେ। ତ ପୁଲିଙ୍ଗ ଦେଖନ୍ତୁ କେମିତି ଆପଣମାନେ ଇନ୍ ବା ଇନି ପ୍ରତ୍ୟୟ ଯୋଗ କରିକି ସ୍ତ୍ରୀଲିଙ୍ଗ କେମିତିକିରି କରିବେ। ଯେମିତି ଲେଖା ହେଇଛି ଆପଣମାନଙ୍କର କୁଶଳ। କୁଶଳ ହଉଛି ଆମର ପୁଲିଙ୍ଗ ସେଥିରେ ଆମେ ଇନ୍ ବା ଇନି ପ୍ରତ୍ୟୟ ଯୋଗ କରିବା ତ କଣ ହବ କୁଶଳିନୀ ହେଇଯିବ। ଆପଣମାନଙ୍କର ଇନି ପ୍ରତ୍ୟୟଟି ଯୋଗ ହୋଇଅଛି। ଇନି ଲେଖା ହେଇଛି ଇଟା ଆପଣମାନଙ୍କର ଯୋଉ ହର୍ଷେଇ ଲେଖା ହେଇଛି ହର୍ଷେଇଟା ସେତେବେଳେ ଆପଣମାନଙ୍କର ହର୍ଷେଇ କାର ରୂପରେ ସେଠି ୟୁଜ ହେଇଯିବ। ଯେମିତି ଏଠି କୁଶଳୀରେ କଣ ହେଇଗଲା କୁଶଳିନୀ। ସେହିପରି ଆପଣମାନଙ୍କର ଧ୍ୱନି ଧ୍ୱନିରୁ କଣ ହେଇଯିବ ଧ୍ୱନିନୀ। ଦେଖନ୍ତୁ ଏଠି ଦୀର୍ଘଇକାର ଲାଗିଥିଲେ ମଧ୍ୟ ସେଠି କଣ ହେଇଯାଉଛି ଯେହେତୁ ଇ ପ୍ରତ୍ୟୟ ଇନି ପ୍ରତ୍ୟୟଟି ହଉଛି ତ ସେଇ ଇଟା ଯୋଉ ରହୁଛି ହର୍ଷେଇଟା ସେଟା ଇ ନ ରହିକି ହର୍ଷେଇ କାର ହେଇଯିବ। ସେଇ ଟାଇପର ଆପଣମାନଙ୍କୁ ଦେଖିପାରିବେ ଗୁଣୀ। ଗୁଣୀଟାର ତ ସ୍ତ୍ରୀଲିଙ୍ଗ କଣ ହବ ଗୁଣିନୀ ହେଇଯିବ ଏହାର ଠିକ ଉତ୍ତର। ମାନି ମାନିର କଣ ହବ ଆପଣମାନଙ୍କର ମାନିନୀ ହେଇଯିବ ସଠିକ ଉତ୍ତର। ଜ୍ଞାନୀ କଣ ହବ ଜ୍ଞାନୀର ହେଇଯିବ ଜ୍ଞାନିନୀ ହେଇଯିବ ସ୍ତ୍ରୀଲିଙ୍ଗଟି। ସେଇ ଟାଇପର ଆପଣମାନଙ୍କର କଣ ହେବ ପକ୍ଷୀ। ପକ୍ଷୀର ଆପଣମାନଙ୍କର କଣ ହବ ପକ୍ଷିଣୀ ହେଇଯିବ ସ୍ତ୍ରୀଲିଙ୍ଗଟି।
तापर आसो गृही गृही कौन हम आपण गृहिणी हो स्त्रीलिंगटी से टाइप आप दुख दुखर कौन हो दुखिनी हो स्त्रीलिंगटी विदेशी आपण से टाइप कौन हम विदेशिनी हो यार सठिक स्त्रीलिंगटी यहीपरि भाव में आपण बहुत गुड़ी अच्छी आपड़ चाहिए पढ़ी पारे समस्त पुल्लिंग स्त्रीलिंग जपरी आपर गोटे अच्छी हस्ती हस्तीर कौन हो हस्तिनी हो सठिक उत्तर से टाइप मेधावी मेधावी सठिक स्त्रीलिंग कौन हो मेधाविनी हो सठिक स्त्रीलिंग तापर अच्छी आपर अधिकारी अधिकारी कौन हो आपर अधिकारिणी यह आपर इन बा इनि प्रत्यय जोग करके आपण कौन करें ना पुल्लिंग रु स्त्रीलिंग करें तापर आपण कौन अच्छी आनी बा आनी प्रत्यय जोग आपण किपरि भाव में कौन करें ना पुल्लिंग रु स्त्रीलिंग करें तो चलतु देखा सर्व सर्वर जिते आपने आनी बा आनी प्रत्यय जोग कर कौन हो सर्वाणी हो जो देखो सीटी आपण मानकर कौन ना हर्षईटा कौन होता हर्षईकार ये सेमती आटा आपण मानकर कौन हो आकार रूप में आपण मानकर ता सहित लगिकी रही जपरी हूँ कौन साधव साधवर कौन हो साधवाणी हो देखो ये ब थिला जिते आम आनी प्रत्यय आनी प्रत्यय जो कर दौचे तो ये जो आटा रहा आकार होकर बा होगला साधवाणी तापर आस काचरा काचरार कौन हो काचराणी ब्रह्मार कौन हो ब्रह्मार स्त्रीलिंग ब्रह्माणी हो पानरार कौन हो आपर पानराणी हो स्त्रीलिंगटी तापर आसला कल्याण कल्याणर कौन हो कल्याणी ये आपर आकार जोग हो जापर आसला रुद्र रुद्रर कौन हो आपर रुद्राणी हो सठिक स्त्रीलिंगटी से टाइप आपर कौन चाकर चाकर कौन हो आपर चाकराणी हो सठिक स्त्रीलिंगटी तापर आपर आउ गए रही कौन मास्टर मास्टर कौन हो मास्टर राणी हो आपर सठिक स्त्रीलिंगटी से टाइप साहेब साहेबर कौन हम ना साहे बाणी हो यार सठिक स्त्रीलिंगटी तो भिडटी बहुत लंबा हो जाऊँगी आगू आम ऊँटी आम डिस्कसन करवा नेक्स्ट पार्ट रे जोटा आपर कौन रहा उणी प्रत्यय जोगे किपरि भाव में आम कौन कर ना पुल्लिंग रु स्त्रीलिंग कर तो यही पार्ट आम एति रखा चारोटी आम प्रत्यय देखिलु जे कौ टाइप मैंने पुल्लिंग रु स्त्रीलिंग करेंगे यार कंप्लीट जो पीडीएफ टी रहा टेलीग्राम रे अपलोड कर देथिबी ସେଥିରୁ ଯାଇ ଆପଣମାନେ କ'ଣ ନା ଡାଉନଲୋଡ୍ କରିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ପାର୍ଟ ତା ସହିତ ଆପଣମାନଙ୍କର କ'ଣ ମାନେ ଯଦି କିଛି ଜବ୍ ଇନଫର୍ମେସନ୍ ରହୁଛି ତାହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଧନ୍ୟବାଦ।